ଏବେ ବର୍ତ୍ତମାନ ଯାହା ସୂଚନା ମିଳୁଛି ପୁଣି ମାଡ଼ି ଆସୁଛି ଆଉ ଏକ ଲଘୁଚାପ ରାଜ୍ୟରେ ପ୍ରବଳ ବର୍ଷାକୁ ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏସବୁ ଜିଲ୍ଲାକୁ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଆସନ୍ତୁ ଓଡ଼ିଶା ଉପରେ କିପରି ରହିବାର ପ୍ରଭାବ, କେଉଁ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏହି ଚ୍ୟାନେଲ୍ରେ ଯଦି ନୂଆ କରି ଆସିଛନ୍ତି ଏବେ ହିଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଗୋଟେ ପରେ ଲଗାତାର ଶୀତ ବଢ଼ୁଛି ତ ଅନ୍ୟପଟେ ବର୍ଷା କମିବାର ନାଁ ନେଉନି। ଭାରତୀୟ ପାଣିପାଗ ବିଭାଗ ଚେତାବନୀ ଦେଇଛି ଯେ ଆଗାମୀ 4-5 ଦିନ ଯାଏଁ ବର୍ଷା ହେବ। ଏଥିସହିତ କିଛି ଅଞ୍ଚଳରେ କୁହୁଡ଼ିର ଅସ୍ତରଣ ଦେଖିବାକୁ ମିଳିବ। ପାହାଡ଼ିଆ ଅଞ୍ଚଳରେ ବରଫ ମଧ୍ୟ ପଡ଼ିବାର ସମ୍ଭାବନା ରହିଛି, ଯାହାଫଳରେ ଲୋକଙ୍କ ସମସ୍ୟା ବଢ଼ିବାର ବୋଲି ଆକଳନ କରାଯାଉଛି। ତେବେ ପାଣିପାଗ ବିଭାଗ IMD ଅନୁସାରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ ବର୍ଷା ହେବ। ତେବେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ 14 ଡିସେମ୍ବରରେ ପଶ୍ଚିମ ହିମାଳୟ ଅଞ୍ଚଳରେ ନଜରରେ ଆସିବ। ଏହି କାରଣରୁ ବର୍ଷା ଓ ବରଫପାତ ହୋଇପାରେ। ଜାମ୍ମୁ କାଶ୍ମୀର, ଲଦାଖ, ଗିଲଗିଟ୍, ବାଷ୍ଟିଟନ୍, ମୁଜାଫରରେ ଓ ହିମାଚଳ ପ୍ରଦେଶ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସରେ ପ୍ରଭାବ 14-15 ଡିସେମ୍ବର ମଧ୍ୟ ଦେଖିବାକୁ ମିଳିବ। ତେବେ ଏହା ବ୍ୟତୀତ ଦକ୍ଷିଣ ଭାରତରେ ବର୍ଷାର ପ୍ରକୋପ ଦେଖିବାକୁ ମିଳିପାରେ। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ଆନ୍ଧ୍ରପ୍ରଦେଶ, ରୟାଲସୀମା, ସାଉଥ୍ କର୍ଣ୍ଣାଟକ, ତାମିଲନାଡ଼ୁ ଓ କେରଳରେ ଆଗାମୀ 4-5 ଦିନର ବର୍ଷା ହେବ। ପାଣିପାଗ ବିଭାଗ ଏଥିପାଇଁ ଆଲର୍ଟ ଜାରି କରିଛି। ତେବେ କହି ରଖୁଛୁ, ବରଫପାତ ଯୋଗୁଁ କାଶ୍ମୀରରେ ଧୀରେ ଧୀରେ ଶୀତର ପ୍ରଭାବ ଦେଖିବାକୁ ମିଳୁଛି। ଅନେକ ଅଞ୍ଚଳରେ ପାରଦ ଶୂନ୍ୟରୁ ତଳକୁ ଖସିଯାଉଛି। ଶ୍ରୀନଗର ସମେତ ଘାଟିର ନିକଟସ୍ଥ ସମସ୍ତ ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ଦେଖିବାକୁ ମିଳୁଛି। 15 ଡିସେମ୍ବର ଘାଟିରେ ଉପରସ୍ଥିତ ଅଞ୍ଚଳରେ ହାଲୁକା ବର୍ଷା ହେବାର ମଧ୍ୟ ଅନୁମାନ କରାଯାଉଛି। ତେବେ ସେପଟେ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଗଞ୍ଜାମ, ଗଜପତି, ନୟାଗଡ଼, କନ୍ଧମାଳ, ପୁରୀ, ଖୋର୍ଦ୍ଧା, କଟକ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତ ଏହା ଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଲାଟେଷ୍ଟ ଅପଡ଼େଟ୍। ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ କମେଣ୍ଟ କରି ଜଣାଇଦେବେ। ତା ସହିତ ଆଗକୁ ଲଘୁଚାପର ପ୍ରଭାବ କ'ଣ ରହିବ, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲ୍କୁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।